रामचंद्र की जय। अचतुर्वदनो ब्रह्मा द्विबाहुरो परो हरि, अभाल लोचन शंभु भगवान बादरायण। आकाशात् पतितं तोयं यथा गच्छति सागरं, सर्वदेवं नमस्कारं केशवं प्रति गच्छति। नाहं तिष्ठामि वैकुण्ठे मुनीनां हृदयेन च, मद्भक्ताः यत्र गायन्ते तत्र तिष्ठामि नारद। सियावर रामचंद्र की जय। ଗୀତାର ପ୍ରଥମ ଅଧ୍ୟାୟ ଯେଉଁଟା ଅର୍ଜୁନ ବିଷାଦ ଯୋଗ, ଅର୍ଜୁନ ଗୋଜ୍ ଇନ୍ ଡିପ୍ରେସନ୍, ସେଥିରେ ଯେଉଁ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁଯୁତ୍ସବାଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଧର୍ମକ୍ଷେତ୍ର, କୁରୁକ୍ଷେତ୍ର, ସେଥିରେ ଅର୍ଜୁନ କେତେକ ଟିପିକାଲ କ୍ୱେଶ୍ଚିନ୍ ଭଗବାନଙ୍କୁ ପଚାରୁଛନ୍ତି। ଶାସ୍ତ୍ରାନୁମୋଦିତ ପ୍ରଶ୍ନ, ଯାହା ସେ ପାଠରେ ପଢ଼ିଛନ୍ତି, ଯାହା ସେ ଶିକ୍ଷା ନେଇଛନ୍ତି ଶାସ୍ତ୍ରରୁ, ସେଇ ବିଷୟରେ ଭଗବାନଙ୍କୁ ପଚାରୁଛନ୍ତି। ସେ କହୁଛନ୍ତି, Arjuna was a very noble soul, ଅତି ବିନୀତ ଯୋଦ୍ଧା ଏବଂ ଭଗବାନଙ୍କ ପ୍ରିୟ ଲୋକ। ସିଏ ଦେଖୁଛନ୍ତି ଯେତେବେଳେ ୱାର୍କୁ, ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଏତେ ରଥୀ, ଅଧିରଥୀ, ମହାରଥୀ ଠିଆ ହେଇଛନ୍ତି, ସେ ଭାବୁଛନ୍ତି ଯେ ଏମାନଙ୍କୁ ହତ୍ୟା କଲେ ମୁଁ ସିଂହାସନ ପାଇବି। ତେଣୁ ସିଂହାସନ ପାଇବା ପାଇଁ ଯଦି ଏତେ ଲୋକଙ୍କୁ ହତ୍ୟା କରିବାକୁ ପଡ଼େ, ତାଙ୍କର ପ୍ରାଣନାଶ କରିବାକୁ ପଡ଼େ, ତାହେଲେ ମୋର ସିଂହାସନ କ'ଣ ହେବ? କାରଣ ସେ ଅତି ଅତି ମହତ୍ ଲୋକ। ତେଣୁ ଏ ଚିନ୍ତା କରୁଛନ୍ତି। ତେଣୁ ଭଗବାନଙ୍କୁ ସେ ପ୍ରଶ୍ନ କରୁଛନ୍ତି, କହୁଛନ୍ତି, ବାସୁଦେବ, ହେ କୃଷ୍ଣ, ଏଇ ସମସ୍ତ ବନ୍ଧୁ ବାନ୍ଧବ, ଶାଳା, ସମ୍ବନ୍ଧୀ, ଶ୍ୱଶୁରନ, ବାନ୍ଧବ, ଏମାନଙ୍କୁ ମାରିବା ଫଳରେ, ଏଇ ଯେଉଁ ବିଭତ୍ସ ଗଣହତ୍ୟା, ୟା ଫଳରେ ମୋର ଦୁଇଟା ମହାନ ପାତକ ହେବ। ଏକ ହେଲା କୁଳନାଶ, କୁଳନାଶ, ମୋ କୂଳକୁ ମୁଁ କ୍ଷୟ କରିବି। ଦ୍ୱିତୀୟ ହେଲା ମିତ୍ର ଦ୍ରୋହ, ମୋର ଯେଉଁମାନେ ମିତ୍ର ତାଙ୍କ ପାଇଁ ମୁଁ ଦ୍ରୋହ କରିବି। ଏଇ ଯେଉଁ ଦୁଇଟା ମହାପାତକ, କୁଳନାଶ ଏବଂ ମିତ୍ର ଦ୍ରୋହ, ୟା ପାଇଁ ଶାସ୍ତ୍ରରେ there is no atonement. ୟା ପାଇଁ କୌଣସି ପ୍ରାୟଶ୍ଚିତ ମଧ୍ୟ ନାହିଁ, ଲେଖା ହେଇନାହିଁ। ତେଣୁ ଏଇ ଯେଉଁ ଭୟଙ୍କର ଦୁଇଟା ପାତକ ମୁଁ ଅର୍ଜନ କରିବି, ତାକୁ ମୁଁ ବୋହିକି ନେବି କେମିତି? ତାପରେ ପୁଣି ପ୍ରଶ୍ନ କରୁଛନ୍ତି ଭଗବାନଙ୍କୁ, ଲୁପ୍ତ ପିଣ୍ଡୋଦକ କ୍ରିୟା। ଆପଣମାନେ ଧ୍ୟାନରେ ଶୁଣୁ। ଯେଉଁ ଯୋଦ୍ଧାମାନେ ଆସିଛନ୍ତି ଯୁଦ୍ଧ କ୍ଷେତ୍ରକୁ ଯୁଦ୍ଧ କରିବା ପାଇଁ, କେହି ବୁଢ଼ା ନୁହଁ, କେହି ବୃଦ୍ଧ ନୁହଁ, କିଏ ଅଶୀତମ ପର ନୁହଁ, ସମସ୍ତେ ଯୁବକ ଲୋକ। ଏବଂ ଏମାନେ ଯଦି ଏଇ ଗଣହତ୍ୟାରେ ସାମିଲ ହୁଅନ୍ତି, ଯଦି ଏଇମାନେ ମୃତ୍ୟୁ ଗତିକୁ ପ୍ରାପ୍ତ କରନ୍ତି, ତାଙ୍କର ସ୍ତ୍ରୀମାନେ ମଧ୍ୟ ଯୁବା ଯୁବତୀ ନାରୀମାନେ ମଧ୍ୟ ରହିବେ, ଯୁବକମାନେ ଚାଲିଯିବେ। ଫଳରେ କ'ଣ ହେବ ନା, ଏଇ ଯେଉଁ ଯୁବତୀ ନାରୀମାନେ ରହିବେ, ସେମାନେ ଯଦି କିଛି ଭୁଲ କରି ବସନ୍ତି, ତାହେଲେ ବର୍ଣ୍ଣଶଙ୍କର ଜାତ ହେବେ। ବର୍ଣ୍ଣଶଙ୍କର ଜାତ ହେଲେ ସେମାନେ କୂଳ ଏବଂ ପିତୃପୁରୁଷକୁ ନର୍କକୁ ଟାଣି ଆଣିବେ। ଲୁପ୍ତ ପିଣ୍ଡୋଦକ କ୍ରିୟା, ଯେଉଁ ଆମର ବିଧାନ, ଜଟିଳ କର୍ମକାଣ୍ଡ ପଦ୍ଧତି, ପିଣ୍ଡୋଦକ କ୍ରିୟା, ପିଣ୍ଡ ଏବଂ ଉଦକ ଅର୍ଥ ଜଳ। ଆମେ ଯେଉଁ ଶ୍ରାଦ୍ଧରେ, ସାମ୍ବତ୍ସରିକ ଶ୍ରାଦ୍ଧରେ ପିତୃମାନଙ୍କ ଉଦ୍ଦେଶ୍ୟରେ ତର୍ପଣ ଏବଂ ପିଣ୍ଡଦାନ କରୁ, ପିଣ୍ଡ ସହିତ ଜଳ ମଧ୍ୟ ଦେଉ, ସେଥିରେ ସେମାନେ ତୃପ୍ତ ହୁଅନ୍ତି। ତେଣୁ ଅର୍ଜୁନ କହିବା କଥା ଯେ ଶାସ୍ତ୍ର ବିଧି ଅନୁସାରେ ଯଦି ବର୍ଣ୍ଣଶଙ୍କର ଜାତ ହେବେ, ସେମାନେ କୂଳକୁ ନଷ୍ଟ କରିବେ। କେବଳ କୂଳକୁ ନଷ୍ଟ କରିବେନି, ସେମାନଙ୍କ ଠାରୁ ପିଣ୍ଡ ଆଉ ଉଦକ ମଧ୍ୟ ପାଇବେନି ପିତୃପୁରୁଷ, ସେଇଟା ବି ବନ୍ଦ ହେଇଯିବ। ଏଇଟା ଗୋଟେ ହିନ୍ଦୁ ଧର୍ମରେ ଅତି it is the most undisclosed secret ଯେ ଯେଉଁମାନେ ଜାରଜ, ଯେଉଁମାନେ ବର୍ଣ୍ଣଶଙ୍କର, ସେମାନଙ୍କ ଠାରୁ ପିତୃପୁରୁଷ ପିଣ୍ଡ ଏବଂ ପାଣି ତର୍ପଣ କିଛି ପାଇବାର ନାହିଁ। ତେଣୁ ପିଣ୍ଡ, ପିତୃପୁରୁଷ ଯେଉଁ ହାଇଟ୍ରେ ଅଛନ୍ତି, ଯେଉଁ ଉଚ୍ଚତାରେ ଅଛନ୍ତି, ଯେଉଁ ଲୋକରେ ଅଛନ୍ତି, ସେଠୁ ସେମାନେ ଖସିବେ ତଳକୁ ଏବଂ ସେମାନଙ୍କର ମଧ୍ୟ ପତନ ହେବ। ଯେ ଏଇ ବର୍ଣ୍ଣଶଙ୍କର ଯେଉଁମାନେ କୂଳଘ୍ନାତା, ଯେଉଁମାନେ କୂଳକୁ ନଷ୍ଟ କରିବେ ଏବଂ ତତ୍ସହିତ ସେମାନଙ୍କର ପିଣ୍ଡୋଦକ କ୍ରିୟା ଦ୍ୱାରା ପିତୃପୁରୁଷ ନ ପାଇବାରୁ ସେମାନଙ୍କର ମଧ୍ୟ ସେମାନେ ମଧ୍ୟ ନର୍କଗାମୀ ହୋଇଯିବେ। ତେଣୁ ଏଇ ଯେଉଁ ବିଶିଷ୍ଟ ପ୍ରଶ୍ନ, ତାକୁ ସିଏ ଭଗବାନଙ୍କୁ ପୁଚ୍ଛା କରିଛନ୍ତି। ଆଉ ଭଗବାନଙ୍କ ଛଡ଼ା ଆଉ ସଠିକ୍ ଉତ୍ତର ଦେବାକୁ କିଏ ଲୋକ ଅଛି? ଭଗବାନ ତାଙ୍କୁ ବୁଝାଉଛନ୍ତି ଏବଂ ସଦାବେଳେ ସନ୍ଦେହ ଘେରରେ ଅଛନ୍ତି ଅର୍ଜୁନ, ଏ ନୋବଲ ସୋଲ୍, ଆହତ ଅର୍ଜୁନ। ଯେତେବେଳେ ସେ ବିଶ୍ୱରୂପ ଦର୍ଶନ ଦେଖୁଛନ୍ତି, ଯେତେବେଳେ 11 ଅଧ୍ୟାୟରେ ଭଗବାନ ତାଙ୍କର ବିଶ୍ୱତୋମୁଖ ଦେଖାଉଛନ୍ତି, ସେତେବେଳେ ସେ ଦେଖୁଛନ୍ତି ଭଗବାନଙ୍କର ଦାନ୍ତ ସନ୍ଧିରେ ଏଇଠି ଯୁଦ୍ଧ ଚାଲିଛି। ଏଇ କର୍ଣ୍ଣ, ଦ୍ରୋଣ, ପିତାମହ ଭୀଷ୍ମ ସବୁ ସେ ଦାନ୍ତ ସନ୍ଧିରେ ଅଛନ୍ତି। ତେଣୁ ସେଇଠୁ ତାଙ୍କର ମୋହ, ଯେଉଁ ମୋହାଚ୍ଛନ୍ନ ଅର୍ଜୁନ, ସେଇଠି ତାଙ୍କର ମୋହ କଟିଯାଉଛି। ସେ ଜାଣିପାରୁଛନ୍ତି ଇଏ ଭଗବାନ, ଏଇ ହିଁ ପରମ ବ୍ରହ୍ମ ନାରାୟଣ। ତେଣୁ ଏ ଯେଉଁ ଭୟଙ୍କର ଦୃଶ୍ୟ, ଇଏ ଯେଉଁ ଭୟଙ୍କର ଦୃଶ୍ୟ ଅର୍ଜୁନ ଦେଖୁଛନ୍ତି, ବିଶ୍ୱ ତାଙ୍କୁ ଦିବ୍ୟ ଚକ୍ଷୁ ଭଗବାନ ଦେଇଛନ୍ତି ଦେଖିବା ପାଇଁ ବିଶ୍ୱରୂପକୁ। ତାପରେ ସେ ଭୟ କରିଯାଉଛନ୍ତି ନା, ଗୋଡ଼ ହାତ ଥରୁଛି। ସେ କହୁଛନ୍ତି, ପ୍ରଭୁ, ଆପଣ ପ୍ରସନ୍ନ ହୁଅନ୍ତୁ, ମୋ ଉପରେ ପ୍ରସନ୍ନ ହୁଅନ୍ତୁ ଏବଂ ଆପଣଙ୍କର ସୁଦୃଶ୍ୟ ରୂପ, ଚତୁର୍ଭୁଜ ରୂପ ମୋତେ ଦେଖାନ୍ତୁ। ତେଣୁ ସେ ଯେତେବେଳେ ଜାଣିପାରୁଛନ୍ତି ଭଗବାନ କୃଷ୍ଣ ହିଁ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସେଇଠି ସେ ପ୍ରାର୍ଥନା କରୁଛନ୍ତି ତାଙ୍କୁ ଯେ ହେ କୃଷ୍ଣ, ମୁଁ ଆପଣଙ୍କୁ ପୂର୍ବରୁ, ପଶ୍ଚିମରୁ, ଉତ୍ତରରୁ, ଦକ୍ଷିଣରୁ ସବୁଆଡ଼ୁ ନମସ୍କାର କରୁଛି। ଆଉ ଆପଣଙ୍କୁ ମୁଁ ବନ୍ଧୁ ବୋଲି ଭାବୁଥିଲି, ତେଣୁ ସେ କେତେ ଥଟା ତମସା ଆପଣଙ୍କ ସହିତ କରିଛି, ସବୁ କ୍ଷମା କର, ମୋତେ କ୍ଷମା କରନ୍ତୁ ଏବଂ ଆଦେଶ ଦିଅନ୍ତୁ ମୋତେ କ'ଣ କରିବାକୁ ହେବ। ଆଦେଶ ପାଇଁ ବର୍ତ୍ତମାନ ମୁଁ ପ୍ରସ୍ତୁତ ରହିଛି। ସିଆବର ରାମଚନ୍ଦ୍ର କି ଜୟ।